ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଅଳଙ୍କାର ଦେଖେଇଲିଣି ଆମର ସେଇ ଚିର ପରିଚିତ ଦୋକାନ ଜୁଏଲେରୀ ୱାର୍ଲ୍ଡରୁ। ଆଜି ଦେଖିବୁ ଆପଣଙ୍କୁ ରୂପାର ରୂପାର ଅଳଙ୍କାର, ରୂପାର ଚାବିକାଠି, ରୂପାର ହାର, ରୂପାର ସବୁକିଛି। ଆଉ ଆମକୁ ଦେଖେଇବେ ସୁନିତା ମ୍ୟାଡ଼ାମ। ସୁନିତା ମ୍ୟାଡ଼ାମ ତ ନମସ୍କାର। ଆଉ ଇଏ ହେମନ୍ତ, ନମସ୍କାର ହେମନ୍ତ। ଆମେ ଦେଖୁଛୁ ଏଇଟା ଆପଣଙ୍କୁ ଜୁଏଲେରୀ ୱାର୍ଲ୍ଡରୁ, ଜୁଏଲେରୀ ୱାର୍ଲ୍ଡ BSS ମାର୍କ ସମ୍ବଲପୁର। ଆପଣଙ୍କୁ ମୁଁ ଏଠୁ ବହୁତ କିଛି ଜିନିଷ ଦେଖେଇଲିଣି। ଆମେ ଯେ ରୂପାର ଜିନିଷ ଦେଖେଇବା, ରୂପାର କ'ଣ କ'ଣ ଆସିବ ମ୍ୟାଡ଼ମ? ସବୁକିଛି ଆପଣଙ୍କୁ ଆଜି ଦେଖେଇ ପାରିବିନି, ଏତିକି ଜିନିଷ ସେ ବାହାର କରିଛନ୍ତି। ଆପଣଙ୍କର ଚଏସ୍ର ଗୋଟେ ଜିନିଷ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଏଗୁଡ଼ାକ କ'ଣ? ଏସବୁ ଚେନ୍ ଅଛି ସାର୍, ମାନେ ବେକରେ ପିନ୍ଧିବା ପାଇଁ ଚେନ୍। ଏଇଟା ଗୋଟେ ହାତକୁ ଦେଲେ ମୋତେ ହାତକୁ ଦେଇପାରିବେ? ମୋତେ ହାତକୁ ଗୋଟେ ଦେବେ, ଦେଖନ୍ତୁ। ମୁଁ ଦେଖାଉଛି ଏଇଟା ହେଉଛି ରୂପାର ଚେନ୍, ମାନେ ଏମିତି ପୁରା ଲଗେଇଦେବା। ହଁ, ଏଇଟା ରୂପାର ଚେନ୍ ଦେଖନ୍ତୁ, ଇଏ ହେଉଛି ରୂପାର ଚେନ୍ ଗୋଟେ ଦେଖାଉଛନ୍ତି। ଏଇଟା କେତେ ଗ୍ରାମ ଅଛି ସାର୍? ଏଇଟା ଆପଣଙ୍କ 6 ଗ୍ରାମ୍ 900 ମିଲିଗ୍ରାମ୍ ଅଛି। 6 ଗ୍ରାମ୍ 900 ମାନେ 7 ଗ୍ରାମ୍ ଧର, 749 500 ଟଙ୍କା ଭିତରେ ମିଳିଯିବ। ହଁ, ମେକିଂ ଫେକିଂ ଚାର୍ଜ ସହିତ ଦେଖନ୍ତୁ। ଆପଣ ଗୋଟେ ହାର ମୁଁ ଦେଖାଉଛି, ରୂପା ହାର ଦେଖାଉଛି, 500 ଟଙ୍କା ଭିତରେ ଆପଣ ପାଇଯିବେ। 500 ଟଙ୍କା ଭିତରେ ଆପଣ ଡେଫିନେଟଲି ପାଇଯିବେ। ଆଉ ଗୋଟେ ଦେଖିବାକୁ ଯିବ, ଆଇଲା ଗୋଟେ ଚେନ୍ ଦେଖେଇଲେ ଆମେ ଆଉ ଚେନ୍ ଦେଖେଇବୁ। ଏଇଟା ଏଇଟା ବି ଟିକେ ଅଲଗା ଟାଇପ୍ର ଚେନ୍ ଅଛି ବୋଧେ ନାଇଁ? ହଁ, ଏଇଟା କେତେ ଗ୍ରାମ ଅଛି ସାର୍? ଏଇଟା ଦେଖିଥିଲେ ଯେଉଁଟା ଦେଖିଥିଲେ, ଏଇଟା ଛୋଟ ଅଛି। ହଁ, ଏଇଟା ଟିକେ ମୋଟା ଅଛି ବୋଧେ ନାଇଁ? ଏଇଟା କେତେ ଗ୍ରାମ ଅଛି? ଏଇଟା ସାର୍ 14 ଗ୍ରାମ୍ 237 ଅଛି। 14 ଗ୍ରାମ୍ ଅଛି, ମାନେ ଆପଣଙ୍କୁ 1000 ଟଙ୍କା ଖଣ୍ଡେ ପଡ଼ିବ ନାଇଁ? କେତେ ଖଣ୍ଡେ? 1230 ଆସୁଛି। ଏଇଟା ବି ଗୋଟେ ଲମ୍ବା ଚେନ୍ ଅଛି। ଏଇଟା କେତେ ଗ୍ରାମ ଅଛି? ଏଇଟା ଆପଣଙ୍କର 8 ଗ୍ରାମ୍ ଅଛି ସାର୍। 8 ଗ୍ରାମ୍ ଅଛି। ଆଉ ଏଇଟା 1000 ସମଥିଙ୍ଗ ଆସିବ। ଏଇଟା ଏଇଟା ସାର୍ ଆପଣଙ୍କର 14 ଗ୍ରାମ୍ 870 ମିଲିଗ୍ରାମ୍, ମାନେ 15 ଗ୍ରାମ୍ ପାଖାପାଖି 15 ଗ୍ରାମ୍ ପାଖାପାଖି ଅଛି। ଏଗୁଡ଼ାକ କେତେ ଅଛି? ଏସବୁ ଏଇଟା ଏମିତି ସାର୍ 8 ଗ୍ରାମ୍ 10 ଗ୍ରାମ୍ 9 ଗ୍ରାମ୍ ଏମିତି ଭିତରେ ଅଛି ସବୁ, ପତଳା ପତଳା 8 ଗ୍ରାମ୍ 9 ଗ୍ରାମ୍ 10 ଗ୍ରାମ୍। ଏଇ ଡିଜାଇନ୍ଟା ମାନେ ଟିକେ ଟିକେ ୱେଟ୍ରେ ଆସିବ ସାର୍, ଏ ଡିଜାଇନ୍ ଗୁଡ଼ାକ ୱେଟ୍ରେ ଆସିବ। ଏଇଟା କେତେ ଗ୍ରାମ ଅଛି ସାର୍? ଏଇଟା 24 ଗ୍ରାମ୍ 310 ମିଲିଗ୍ରାମ୍ ଅଛି। 24 ଗ୍ରାମ୍ 310 ମିଲିଗ୍ରାମ୍ ଅଛି। ଏଇଟା ଏଇଟା ସେଇ 14 ଗ୍ରାମ୍ ଅଛି ସାର୍। 14 ଗ୍ରାମ୍ 890 ମିଲିଗ୍ରାମ୍ ଅଛି। 14 ଗ୍ରାମ୍ 890 ମିଲିଗ୍ରାମ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। 14 ଗ୍ରାମ୍ ଆମେ ଯେତିକି ଦେଖେଇଲୁଣି ସେ 14-15 ଗ୍ରାମ୍ ଭିତରେ ଅଛି ନା ସବୁଯାକ। ମୋତେ ଟିକେ ହାତକୁ ଦେଇଦେବେ ତ ଡିଜାଇନ୍ ଗୁଡ଼ାକ ଦେଖିଦେବ? ଏଇଟା ଗୋଟେ ବାହାର କଲେ ଡିଜାଇନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କେତେ ଗ୍ରାମ୍ ଥିବ ସାର୍? ଏଇଟା ଆପଣଙ୍କୁ 24 ଗ୍ରାମ୍ 310 ମିଲିଗ୍ରାମ୍। 24 ଗ୍ରାମ୍ 310 ମିଲିଗ୍ରାମ୍ରେ ଆପଣ କେମିତି ପାଇବେ ଚେନ୍ ଦେଖନ୍ତୁ। ଆଉ ଗୋଟେ ମୋ ହାତକୁ ଦେଇଦେବେ ସାଙ୍ଗେ ସାଙ୍ଗେ, ଆଉ ଗୋଟେ ଦେଖେଇଦେବେ, ମୁଁ ଦେଖେଇ ଦେଉଛି। ଏଇଟା କେତେ ଗ୍ରାମ୍ ରହିଲା? 8 ଗ୍ରାମ୍ 200 ମିଲିଗ୍ରାମ୍ ଅଛି। ଏଇଟାକୁ ବାହାର କଲେ, ହଁ ଏଇଟାକୁ ବାହାର କଲେ ଆଉ ଗୋଟେ ବାହାର କରୁଛୁ ଦେଖୁଛନ୍ତି, ସେ ବାହାର କରୁଛନ୍ତି। ମୋ ହାତରେ ରଖିଦେବେ, ଏଇଟାକୁ କାଢ଼ିଦେବେ। ଏଇଟା କେତେ ଗ୍ରାମ୍? ଏଇଟା ସାର୍ 14 ଗ୍ରାମ୍ ଅଛି ସାର୍। 14 ଗ୍ରାମ୍ରେ ଆପଣ କେମିତିଆ ରୂପାର ଚେନ୍ ଗୁଡ଼ାକ ପାଇଯିବେ। ଏମିତିଆ ଭର୍ତ୍ତି ହେଇକି ତ ଥିବ ଆପଣଙ୍କ ପାଖରେ ନା ହେମନ୍ତ? ଅଛି ସାର୍। ହେମନ୍ତ ନା? ହଁ ହେମନ୍ତ, ଦେଖିଲ ମନେ ପଡ଼ିଲା। ସୁମିତା, ସୁନିତା, ସୁନିତା ଆଉ ହେମନ୍ତ ଆମ ଦେଖୁଛନ୍ତି। କେତେ ଛୋଟ ଛୋଟ ଛୁଆ ଗୁଡ଼ା ଦେଖନ୍ତୁ, କେତେ ରେସ୍ପନ୍ସିବୁଲ ନେଇକି। ଏଇଗୁଡ଼ାକ ସବୁ ଜେଣ୍ଟସ୍ ମାନଙ୍କର? ସେପଟେ ଜେଣ୍ଟସ୍ ରହିଛି ସାର୍ ସବୁ ଡିଜାଇନ୍ ହିସାବରେ। ଆଚ୍ଛା, ଏଇଟା କେତେ ଗ୍ରାମ୍ ଅଛି ସାର୍? ଏଇଟା ଆପଣଙ୍କ 63 ଗ୍ରାମ୍ ଅଛି। ମୋତେ ଗୋଟେ ଗୋଟେ ହାତରେ ଦେଇଦେବେ, ଗ୍ରାମ୍ କହିଦେବେ କେତେ ଗ୍ରାମ୍ ଅଛି। ଏଇଟା 63 ଗ୍ରାମ୍ ଅଛି। 63 ଗ୍ରାମ୍ ପୁଅ ପିଲା ପିନ୍ଧିବା ପାଇଁ?
ଏଟା ହଁ ଚେନ୍ ତାପରେ ଆଉ ଗୋଟେ ଦେବେ ଗୋଟେ ଗୋଟେ ଦିଅନ୍ତୁ ମାନେ ଏମିତି ଫଟାଫଟ ଦେଇଦିଅନ୍ତୁ ତାପରେ ଓଜନଟା କହିଦିଅନ୍ତୁ ଏଟା କେତେ ଗ୍ରାମ ଅଛି ସେଇଟା 140 ଗ୍ରାମ ଅଛି ସାର୍ 140 ଗ୍ରାମ ଅଛି ଦେଖନ୍ତୁ ଆପଣଙ୍କୁ ମୁଁ ଗୋଟେ ଆଇଡ଼ିଆ ତ ପାଇଯିବେ ଏକ 140 ମାନେ 140 ଓନ୍ଲି 41 ଗ୍ରାମରେ ଆପଣ କେତେ ସୁନ୍ଦର ଚେନ୍ଟେ ପାଉଛନ୍ତି ଦେଖନ୍ତୁ ଏଇଟା ଆଜିକାଲି 41 ମାନେ 2,000-2,500 ଟଙ୍କାରେ ଆପଣ ଏମିତିଆ ଚେନ୍ ରୂପା ଚେନ୍ ଗୋଟେ ପାଇବେ ନାଇଁ 60,000 ଟଙ୍କା ତ କେଜି ଅଛି ନା 2,000-2,500 ଟଙ୍କାରେ ପାଇବେ ଆଉ ଗୋଟେ ଦେବେ ହାତକୁ ମୋର ଥାର୍ଟି ଫୋର୍ ଗ୍ରାମ ଅଛି ଦେଖନ୍ତୁ 34 ଗ୍ରାମ ଅଛି ଆଗ କାଳରେ ପିନ୍ଧିଲେ ଏଇଟା କେତେ ଗ୍ରାମ ଏଇଟା ସାର୍ ଆପଣଙ୍କ 40 ଗ୍ରାମ ଅଛି 40 ଗ୍ରାମ ଅଛି ନାଇଁ ଠିକ ଅଛି ଆଉ ଗୋଟେ ଦିଅନ୍ତୁ ଆଉ ଗୋଟେ ଦେଖନ୍ତୁ ଆପଣ ଦେଖନ୍ତୁ ଏଇଟା କେତେ ଗ୍ରାମ ଏଇଟା ସାର୍ ଆପଣଙ୍କ 74 ଗ୍ରାମ ଅଛି 74 ଗ୍ରାମ ଅଛି ଠିକ ଅଛି ଆମେ ଏତିକି ଥାଉ ଆମେ ଦେଖିବା ଏଇଟା ଗୋଟେ କ'ଣ ମୋତେ ଦେଖାନ୍ତୁ କମରବନ୍ଦ କେତେ ଗ୍ରାମର ଥିବ ଏଇଟା ଆପଣ ଟିକେ ପିନ୍ଧିକିରି ସେଦିନ ଦେଖେଇଥିଲେ ବୋଧେ ଆପଣ ନା କିଏ ଦେଖେଇଥିଲେ ଗୋଟେ ଏଇଟା ଓ ସେଇଟା ଦେଖେଇଥିଲେ ଏଇଟା କେତେ 100 ଗ୍ରାମ 180 ଗ୍ରାମର କମର ବନ୍ଦ ଅଛି କେତେ ଦାମ୍ ପଡ଼ିବ ଏଇଟା କହିଲେ କେତେ ଦାମ 181 ଗ୍ରାମ ଆପଣ ଏଇଟା 14,000 ପଡ଼ିବ ଏଇ କମରବନ୍ଦଟା 14,000 ଟଙ୍କା ପଡ଼ିବ ଟିକେ ହାତରେ ଧରିବା ତ ଦେଖିବା ଗୋଟେ ଗୋଟେ କରିକିରି ଗୋଟେ ଗୋଟେ ଫଟୋ ଦେଖନ୍ତୁ ଏ ଦେଖନ୍ତୁ ଗୋଟେ ଫଟୋ ଦେଖିଲୁ ଏଇଟା ତାର ଆର ପଟଟାକୁ ଆଣିଲେ ମୋ ହାତକୁ ଏ ଦେଖନ୍ତୁ 14 ଗ୍ରାମ ୧୮୧ ଗ୍ରାମ ଅଛି ମେକିଙ୍ଗ ଆଉ GST ମିଶିକିରି 14,700 ଅଛି ସୁନ୍ଦର ହେଇଛି ଦେଖନ୍ତୁ ଠିକ ଅଛି ବଢ଼ିଆ ହେଇଛି ଆଉ ଗୋଟେ ଦେଖେଇବ 164 ଗ୍ରାମ ଅଛି ଏଇଟା କେତେ ପଡ଼ିବ ଏଇଟା 12,000-14,000 ଭିତରେ ଅଛି 12,000-14,000 ଭିତରେ ବି ଆସିଯିବ ବ୍ରାଇଡ଼ାଲ ଟାଇପ୍ର ପିନ୍ଧିଯିବ ଠିକ ଅଛି ବଢ଼ିଆ ହେଇଛି କେତେ କହିଲ ଏଇଟା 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 ପିନ୍ଧିବ ନା ଅଣ୍ଟାରେ ଟିକେ ଲଗେଇକି ଦେଖିବ ଏଇଟା କେମିତି ଦିଶୁଛି ଟିକେ ଧରିପାରିବେ ଆପଣ ଅଣ୍ଟାରେ ଦେଖନ୍ତୁ ଇଏ ପିନ୍ଧିଲେଣି ମ୍ୟାଡ଼ାମ ଏଇଟା ଏମିତି ଲାଗିବ ଏଇଟା ଦାମ୍ କେତେ ପଡ଼ିବ ଏଇଟା 15,000 ଟୋଟାଲ୍ ଆସୁଛି ସାର୍ 15,000 ଏଇଟା କ'ଣ ଏଇଟା ବି ଗୁଞ୍ଚି ସାର୍ ଏଇଟା ସବୁ ଏଇଟା ହଁ ଏଇଟା ପତଳା ଡିଜାଇନ୍ ଅଛି ଏଇଟା ଡେଲି ୟୁଜ୍ କରିବା ଟାଇପ୍ ଡେଲି ୟୁଜ୍ ଏଇଟା ବି ଅଣ୍ଟା ସୂତା ଗୁଞ୍ଚି 15,000 ଏଇଟା କେତେ ପଡ଼ିବ ପୁରା ଏଇଟା 7,000 ଭିତରେ ଆସିଯିବ ସାର୍ ୟାର ୱେଟ୍ ହେଉଛି ସାର୍ 86 ଗ୍ରାମ 540 ମିଲିଗ୍ରାମ୍ ଅଛି 40 ଗ୍ରାମ 540 ମିଲିଗ୍ରାମ୍ ଠିକ୍ ଅଛି ଏଇଟା କ'ଣ ଓ ସେଟ୍ ଅଛି ଓ ନେକଲେସ୍ର ସେଟ୍ ଏଇଟା କେତେ ପଡ଼ିବ ଏଡ଼ି ଷ୍ଟୋନ୍ ଉପରେ କାମ ହୋଇଛି ସାର୍ ଏଡ଼ି ଷ୍ଟୋନ୍ ଉପରେ କାମ ହୋଇଛି କେତେ ଦାମ୍ ପଡ଼ିବ ଏଇଟା 18,000 ଆସିଯିବ ଏଇଟା 14,000 କେତେ ପଡ଼ିବ କହୁଥିଲେ ମୋତେ ଆରଥରକୁ ମୁଁ ଦେଖେଇଥିଲି ଏଇଟା 14,000 ପଡ଼ିବ ନାଇଁ 14,000 ମୋ ହାତରେ ଟିକେ ଦେଲେ ଏଇଟା ଓ ଓ କ'ଣ ହେଇଛି ମୋ ଏଇଟା କି ରିଙ୍ଗ ଓ କ'ଣ ହେଇଛି ଦେଖନ୍ତୁ ଆପଣ ଆପଣ ଦେଖନ୍ତୁ ଏଇଟା ସବୁ କ'ଣ ହେଇଛି ଏସବୁ ଗୁଡ଼ା ଓକେଜନାଲି ୟୁଜ୍ କରିବେ ଏଇଟା ଛୋଟିଆ ଛୋଟିଆଟା ମାନେ ଅଛି ସାର୍
मो हाथ में थोदे गोटे एपटे हाथ में एपट सैड आपटे गोटे थोदे ओह देखु केमती लगुच कह मत छोटा छोटा डेली यूज करवाले ओकेजनली यूज करवाले बढ़िया है एमती आप बाहर गोटे अंटार लगे बुलुए मैंने पूरा समस्ते जानवे आपन होती मेन लोक ना कौन ये पड़ला ये यार वेट हूँ सर 35 ग्राम अच्छे सर 35 ग्राम तीन हजार समथिंग आस हजार समथिंग आस देखते तर डिजाइन टाइम सर मीना कर काम हो टिके टिके स्टोन रे भी काम होती सर झालर फिटिंग अच्छी सर ठीक अच्छे मैरेज में पिन वाले ठीक सूटेबल होगा सर एकदम गोर पूरा भरा भरा होगा ठीक अच्छे और एक हम तो अच्छे ताकि आठ के जीबी वाला अच्छी सर यार वेट अच्छे सर 360 मिलीग्राम 360 ग्राम अच्छी बेटा हाँ कितने ग्राम पड़ी कितना रेट पड़ी बेटा सर यार 30,000 समथिंग आसे ए ओटा हेई छी मो सतरे हेई छी बढ़िया हेई छी ओटा देखो ओटा पाउची बना फिटेला देखियो हां फिटे के देखियो लगेला देखियो मस्त हेई छी ओ कोन हेई छी एटा रियली 30,000 पड़ी पड़ू नी 30,000 समथिंग ठीक अछि एटा भी एटा केते पड़ीबो कहतले 22,000 भीतर आसी बे सर 22,000 ओटा ताटू टिके कम वेट रहछ सर एटा भी बोल देखाइबो सर हां ओटा भी से झाले डिजाइन रहछ एटा केते पडियो एटा 150 ग्राम छ 150 ग्राम छ सर यार वेटा महतर देले गोटे एटा 15,000 समथिंग आसु 15,000 समथिंग आसु एगो न्यू पेटेंट आइ छ न्यू डिजाइन छ एटा बिना करे काम न्यू जरे डिजाइन छ 115,000 टका खंडे पडियो नै हां सर गुंगुरु डाटा साउंड न होय नि दा गुंगुरु आउ छ सर हां एटा साउंड होबो नि चालले झुमझुम होबो नि आउ झुमझुम होबो नि त जुग्गा केमती कहबा पाउची केमती कहबा डिजाइन सुंदर सुंदर देख बहुत सुंदर लगे यहाँ भी आम देखल ये भी देखेदेव मो हाथ में धरले मल्टी कलर अच्छे तो देखो ये दाम पड़ो यार वेट हूँ सर 82 ग्राम अच्छे 7,500 टाँग खंडे पड़ सुंदर है खूब सुंदर है आम देखलु एटिक बर्तन आज रूपा अलंकार देखले छोट भिडटा हम कि आपन को डेफिनेटली भल लगे टिके टिके देखलु बोले आशा करूँ ना आम ये रखा तापर पुणी आपण रूपा सेक्शन को जी ए मुकुटू आरंभ कर सब कुछ जिनस अच्छी सिंदूर फरुआ अच्छी रूपा थाली अच्छी आए आपको मुझे देखा ज्वेलरी वर्ल्ड रो ग्राउंड फ्लोर रु बीएसएस मार्क संबलपुर जदि आपन को नेबार अच्छी पलै आस दुकान को आराम से ये पाई हेमंत बाबू को नहीं आमर सुनीता मैडम को पाई और मो ना कहे जदि स्पेशल डिस्काउंट से मैंने करेंगे है स्पेशल डिस्काउंट पे रेकमेंड कर करदे आप स्पेशल डिस्काउंट किसी ना किसी पाइबे रही जीवा नमस्कार नमस्कार नमस्कार।